ମାଲିକେ ଆଜି ଥିଲା ରବିବାର। ପେଟୁଆନନ୍ଦ ଯାଇ ପହଞ୍ଚିବେ ରେଡ୍କ୍ରସ୍ ରୋଡ୍ ମାଛ ମାର୍କେଟ। ରବିବାର ହେଲା ମାନେ ପେଟୁଆନନ୍ଦଙ୍କ ପେଟ ଆଉ ମନକୁ ବୁଝିବା ଭାରି କଷ୍ଟ। ବିଭିନ୍ନ ପ୍ରକାର ମାଛ ଦେଖି ପେଟୁଆନନ୍ଦଙ୍କ ମୁଣ୍ଡ ଟିଣ। ହଠାତ୍ ଦେଖିଲେ ଏଇ ମାଛଟା ପେଟୁଆନନ୍ଦଙ୍କୁ ବୁଲି ବୁଲି ପୁରା ଅନଉଛି। ଏଇ ମାଛଟା ତ କ'ଣ ପାଇଁ ଅନଉଛି କହିକି ସେ ମାଛଟାକୁ ଧରିକି ଭାଇକି ଦେଇଦେଲି ଛଡ଼େଇବାକୁ। ଆଉ ଭାଇ ବଢ଼ିଆ ମାଛନେ କାଟି ପରିଷ୍କାର କରି ମାଛଟାକୁ ପୁରା ଧୋଇ ଧାଇକିରି ତା ମୁଣ୍ଡଟାକୁ କାଟି ସବୁ କହିଲି ପେଟୁଆନନ୍ଦା ପେଟି ପିସ୍ ନହେଲେ ପେଟୁଆନନ୍ଦା ମାଛ ଖାଇବେନି। ଭାଇଙ୍କୁ କହିଲି ପେଟି ପିସ୍ କରିବାକୁ। ଭାଇ ସବୁ ପେଟି ପିସ୍ କଲେ। ମାଛଟା ଘରକୁ ଆଣି ତା ଦେହରେ ଟିକେ ଲୁଣ ଟିକେ ଠେଲି ଦେଇକିରି ତାପରେ ଟିକେ ନାକୁ ହଳଦୀ ଗୁଣ୍ଡ ପୁଣି ଟିକେ ନାକୁ ଠେଲି ଦେଇକିରି ତା ଦେହରେ ଟିକେ ସୋରିଷ ତେଲ ଆଉ ଗୋଟେ ସିକ୍ରେଟ୍ ମନେ ରଖିଥାନ୍ତୁ, ମାଛ ଭାଜିଲା ବେଳେ ଟିକେ ନାକୁ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ଦେଲେ ମାଛର ସ୍ୱାଦ ଅଲଗା ପ୍ରକାର ଲାଗିବ। ତାକୁ ସମ୍ପୂର୍ଣ୍ଣ ଗୋଳେଇ ଦେବେ। ତାପରେ ଟିକେ ଧନିଆ ଗୁଣ୍ଡ, ତାପରେ ଟିକେ ଜିରା ଗୁଣ୍ଡ ଠେଲି ଦେବେ। ତାପରେ ଟିକେ କାଶ୍ମୀର ଲାଲ, ଏଇଟା ଟିକେ କଲର୍ ପାଇଁ ଦିଆହେଲା। କର୍ଣ୍ଣଫ୍ଲାୱାର ଅଳ୍ପ ପକାଇବେ। ଆଉ ଗୋଟେ ସିକ୍ରେଟ୍ ମସଲା ଅଛି ପେଟୁଆନନ୍ଦାଙ୍କର, ସେଇଟା ପେଟୁଆନନ୍ଦା କାହାକୁ କହିବେନି। 15 ମିନିଟ୍ ଗୋଳେଇକି ତାକୁ ଛାଡ଼ିଦେବେ। ତାପରେ ଲାଇଟର ଖୋଜିକି ଆଣିଲେ ପେଟୁଆନନ୍ଦା। ଗ୍ୟାସ୍ ଲାଗିଲା। ତାପରେ ଫ୍ରାଏ ପ୍ୟାନ୍ ଥୁଆ ହେଲା। ଗରମ ହେଇସାରିଲା ପରେ ସୋରିଷ ତେଲ ପକାଇବେ। ତାପରେ ମନେ ରଖିଥାନ୍ତି ମାଛ ଭାଜିଲା ବେଳେ ଟିକେ ନାକୁ ସୋରିଷ ଦେଇଦେବେ। ସୋରିଷ ଟିକେ ଦେଉଛନ୍ତି ମାଛ ଆଉ ଲାଗିବନି। ତାପରେ ଗୋଟେ ଗୋଟେ ମାଛ ନେଇ ତେଲରେ ଗରମ ତେଲରେ ପକାଇଦେବେ। ଓହୋ, ମାଛ ଗୁଡ଼ା କ'ଣ ଚଁ ଚଁ ହେଲାଣି, ପଳେଇବ ନା କ'ଣ ପୋଖରୀକୁ ମ। ତାପରେ ଏମିତି ସବୁ ମାଛ ତାପରେ ଥୋଇଦେବେ। କିଛି ସମୟ ଛାଡ଼ିଦେଲା ପରେ ଆସ୍ତେ ଆସ୍ତେ ତାକୁ ସବୁ ଓଲଟେଇବେ। ଓଃ, କି ରଙ୍ଗ ହେଲାଣି ରେ ମାଛ ଗୁଡ଼ାକ। ସବୁ ମାଛକୁ ଆସ୍ତେ ଆସ୍ତେ ଓଲଟେଇ ଦେବେ। ଏମିତି ସବୁ ପ୍ରୋସେସିଂରେ ସବୁ ମାଛକୁ ଏମିତି ଭାଜିବେ। ତାପରେ ସଇଲା ବେଳକୁ ଲାଷ୍ଟକୁ ଟିକେ ନାକୁ ଆଣିବେ ଭୃସଙ୍ଗା ପତ୍ର ଆଉ ଟିକେ କଞ୍ଚା ଲଙ୍କା ଟିକେ ଆଣିବେ। ତାକୁ ଟିକେ ଫ୍ରାଏ କରି ତାପରେ ସେ ଭଜା ମାଛ ଗୁଡ଼ାକୁ ଥୋଇଦେବେ। ସିଏ ଗୋଟେ ଅଲଗା ପ୍ରକାର ଫ୍ଲେଭର ଲାଗିବ। ତାପରେ ବଢ଼ିଆ ମାତ୍ରାରେ ପ୍ଲେଟ୍ରେ ସଜେଇକି ମାଛ ଗୁଡ଼ାକୁ ଆପଣ ପଖାଳ ପତ୍ର ଯଦି ଖାଇବେ ଅଲଗା ପ୍ରକାର ଲାଗିବ। ଏଇ ତ ଆସିଗଲା ଆଉ କହୁ କହୁ। ଆରେ ପଖାଳଟା କୁଆଡ଼େ ଗଲା ମ? ଏ ହେ ପଖାଳ, ଏ ପଖାଳ।